ସୂର୍ଯ୍ୟପରାଗରେ ଚିକେନ୍ ବିରିୟାନୀ ଖାଇବା ସହ ବଣ୍ଟନ କରିବା ମାମଲା ପୁଣି ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲେ ମନ୍ଦିର ସଂଘର ସଭାପତି ହେତୁବାଦୀମାନଙ୍କ ବିରୋଧରେ କଲେ ଓଡ଼ିଶା ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି। ହେତୁବାଦୀମାନେ ହିନ୍ଦୁ ଧର୍ମର ବିରୋଧୀ, ଏମାନେ ସନାତନ ଧର୍ମ ପ୍ରତି କୁଠାରଘାତ କରୁଥିବା ଅଭିଯୋଗ କରିଛନ୍ତି ସଂଗଠନର ସଭାପତି। ଏନେଇ ଆସନ୍ତାକାଲିଠାରୁ ନିଜ ନିଜ ଅଞ୍ଚଳରେ ଥାନାରେ ହେତୁବାଦୀ ସଂଗଠକମାନଙ୍କ ବିରୋଧରେ ଏତଲା ଦେବାକୁ ରାଜ୍ୟର ସମସ୍ତ ମଠ ମନ୍ଦିର ସେବାୟତମାନଙ୍କୁ ଆହ୍ୱାନ କରିଛନ୍ତି ଓଡ଼ିଶା ସେବାୟତ ସଂଘର ରାଜ୍ୟ ସଭାପତି କାମେଶ୍ୱର ତ୍ରିପାଠୀ। ପଦକ୍ଷେପ ନେଇଛୁ ଶୁଣନ୍ତୁ, ତାକୁ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆମେ ଦେଖୁଛୁ କହୁଛୁ ଏବଂ ବିଭିନ୍ନ ଗଣମାଧ୍ୟମରେ ଡିବେଟ୍ ମଧ୍ୟ ହେଲାଣି। ସେ କୌଣସି ପ୍ରକାର ଏକ ଶୁଣିବା ପାଇଁ ନାରାଜ, ବହୁତ ବଡ଼ ବଡ଼ ଜ୍ଞାନୀ ଲୋକମାନେ ବି ଡିବେଟ୍ରେ ଆଲୋଚନାରେ ଭାଗ ନେଉଛନ୍ତି ଦେଖୁଛୁ। ସେ ତ କୌଣସି ପ୍ରକାର ସେ କଥାକୁ ସେ ମାନିବା ପାଇଁ ନାରାଜ ଯେ ଆମ ଧର୍ମକୁ ସେମାନେ କୁଠାରଘାତ କରୁନାହାନ୍ତି, ସେମାନେ ତାଙ୍କର ବିଜ୍ଞାନକୁ ନେଇକି ଚଳୁଛନ୍ତି। ତେଣୁ ସିଏ ତାଙ୍କୁ ଆମେ ଆଉ ମଣିଷ ହିସାବରେ ଗଣତି କରିବା କି ନାସ୍ତିକ ହିସାବରେ ଗଣତି କରିବା ସେଇଟା ଏଇ ଜନସାଧାରଣ କହିବେ, କାହିଁକି ନା ଆମମାନଙ୍କୁ ଏକଲା କୁଠାରଘାତ ହେଇନି, ସାରା ହିନ୍ଦୁ ସମାଜ ସନାତନ ଧର୍ମକୁ କୁଠାରଘାତ ହେଇଛି। ତେଣୁ ସମସ୍ତଙ୍କର ଇଏ ଦାୟିତ୍ୱ ରହିଛି, ଆମ ଧର୍ମ ଉପରେ ବିପତ୍ତି ଆସିଛି, ସମସ୍ତଙ୍କର ଆମର କିଛି ନା କିଛି କର୍ତ୍ତବ୍ୟ ରହିଛି ଧର୍ମକୁ ରକ୍ଷା ନିମିତ୍ତ ଆମର ଯାହା ଯାହା କର୍ତ୍ତବ୍ୟ କରିବା କଥା। ତେଣୁ ପ୍ରଥମ ପର୍ଯ୍ୟାୟରେ ଆଜି ଓଡ଼ିଶା ମନ୍ଦିର ସେବାୟତ ସଂଘ ତା ନିଷ୍ପତ୍ତି ନେଇଛି ଯେ ଓଡ଼ିଶାର ପ୍ରତ୍ୟେକ ମନ୍ଦିରର ସେବାୟତମାନେ ନିଜ ନିଜ ଅଞ୍ଚଳରେ ଥାନାମାନଙ୍କରେ ଯାଇ ଆଜି ହେତୁବାଦୀ ସଂଗଠନ ବିରୁଦ୍ଧରେ ଏତଲା ଦେବେ। ଏତଲା ଦେଲା ପରେ ହେତୁବାଦୀଙ୍କର କାର୍ଯ୍ୟପନ୍ଥାକୁ ଆମେ ଦେଖିବୁ, ପରଖିବୁ ଯେ କ'ଣ ହେଉଛି, ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାପରେ ଯାଇ ଆମେ ଆମର ନିଷ୍ପତ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।